कोटी कोटी टंका धरी बुलुचंती मधुसूदन मैडम। चंदा मुंडर उड़ीगला रेडी ना रेडी रेडी बाउंस करते तो पड़ी ना ना गले अकाउंट पूरा फंस गयो सैमसंग वाला दौना इयरफोन दौना कवर भी आडाप्टर भी दौना कि दौना यार इयरफोन लगे भी ना कोपटे ना इयरफोन लगे ये पूरा व्यस्त आगे देखी जाओ जे काली मां काली जय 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 काली जय मां दे मास चालू ना हमें जिब्बा एंती आइज ना खाइ दे चालू आसुन तो आगे बस और नाखी टंगई थला नाखी सैडी राम लक्ष्मण कौन बना आस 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 चलो चलो चढ़ी जा एटा पूतना बोध अधिका प्रमोशन शिव शक्ति विभागर शिव के शिव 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 बर बेस शिव बर बेस धरती बा दक्ष बसुँच बोधे प्रमोशन हो देखिए देखिए प्रमोशन हो बिके कटन साड़ी प्रमोशन बलात्कारी को कौनटा कौन ना निस्तार ना निस्तार ना ओ माँ की भिड़ बहुत भिड़ ए भाई फैला ठेला कंकाल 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 चलो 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 ओ ये मो धरता पड़ी जाए के देखते भिड़ 0.5 एठी तो पूरा फांका ना से तो पूरा भिड़ भिड़ हो गए असुविधा चकुड़ा मकुड़ा मोरी मारी बहुत
ବହୁତ ପରିଶ୍ରମ କରି ଆମେ ଆଇଲୁଣି ମାନେ ମୋବାଇଲ ପୁରା ଧରିଥିଲେ ବହୁତ ପରିଶ୍ରମ ଆସିବା ଏତିକି ପରିଶ୍ରମ ପୁଣି ଯିବା ଆହୁରି ବାକି ଅଛି ହେ ପ୍ରଭୁ ଲୋକ ଛୋଟେଇଲେଣି ମାଲ କ'ଣ ଏଠି ତ କରେଣ୍ଟ ଫରେଣ୍ଟ ନାହିଁ ନା କ'ଣ ଦେଖିଲେ ଜଣା ପଡ଼ିବ ଚାଲନ୍ତୁ ଯିବା ସେଠି ଦେଖିବା ଚା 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 ଛୁଆ ଗୋଟେ ଇଏ ଦରକାର ଚାହା ପୁରା ଗରମ କେମିତି କହୁଥିଲ ତୁ କେମିତି ଚାହା ଫା ପିଇ ସାରିଲା ପରେ ତାପରେ ଯିବା ଆଉ ବହୁତ ଭିଡ଼ ଯାଇପାରିବନି ଭିଡ଼ ବହୁତ ଭିଡ଼ ଆଲୋ କି ଭିଡ଼ ଲୋ କି ଭିଡ଼ ସିଏ ତ ଖାଲି ଉପରକୁ ବନେଇଛି ଆଉ ଖାଲି ଉପରକୁ ବନେଇଲା ବହୁତ ଏଇଠି କୋଟି କୋଟି ଟଙ୍କା ଧରି ବୁଲୁଛନ୍ତି ମଧୁସ୍ମିତା ମ୍ୟାଡ଼ାମ ମୁଣ୍ଡର ଚନ୍ଦା ମୁଣ୍ଡର हेलो गाइस काली काली पूजा नानी फोन टा पूरा चोरी हो गला डीएमआई फाइनेंस सर्च डीएमआई फाइनेंस सर्च करे पड़ता एटा कोन एटा कोन एटा कोन यदि किसी प्रॉब्लम होला जानि न पाइले नंबर कॉल करे को कहि फोन टा देखो जमा करिए बर्तन फोन टा किना हला 9700 कलर नहीं ना एला की कलर ए कलर रेडी ना रेडी रेडी बाउंस करते तो पड़ी ना ना घरे अकाउंट पूरा फंस सैमसंग वाला दौना इयरफोन दौना आडाप्टर भी दौना कि दौना यार इयरफोन लगे भी ना वो पटे ना इयरफोन लगे तो यहाँ हूँ मॉडल हूँ ए मॉडल से मॉडल ना से हूँ ब्लू कलर यहाँ हूँ ये कलरटा सैमसंग A33 5G वाटरप्रूफ एटा वाटरप्रूफ ना वाटरप्रूफ नुह कि पचारि कौन छेनागुड़ वर्तमान मधु मैडम बर्तमान मोबाइल किणी सारे सिम से आगर कौटे कहले अरे जियो ऑफिस करदे आस जियो ऑफिस
ସିମ୍ଟା ଖୋଲିବା ପାଇଁ ଏତେ କ'ଣ ପଣ୍ଡା ଟେଲିକମ୍ ଆସନ୍ତୁ ଫୋନ୍ କିଣନ୍ତୁ ଯାଆନ୍ତୁ ଆଉ ଭଲ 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 ଚାଲ କେଟିଏମ୍ ବା ୟାଡ଼ର ଆହୁରି ଅଧିକା ସାଉଣ୍ଡ ଆମ ଭୈରବର ସେଟାକୁ ଆଣିବେ କେବେ ଭଦ୍ରକ ଆଣିବି ପୁଣି ହେବ କେମିତି ଆଣିବା ନା ଆଉ ଖାଲି ରେଡ଼ି ହଉ ପୁରା ହେଭି ଗାଡ଼ି ମାନେ ପୁରା ହେଭି ଗାଡ଼ି ଚାଲ ହ୍ୟାଲୋ ଗାଇସ୍ ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ ତ ବର୍ତ୍ତମାନ କାଲି ହଜିଯାଇଥିଲା ଫୋନ୍ ଆଜି କିଣା ହେଲା ଗୋଟେ ଆଉ ବର୍ଷା ବେଡ଼ା ଭେଣ୍ଡି ବେଗ୍ ଭିତରେ ଭେଣ୍ଡି ପୁରେଇକି ଯାଉଛନ୍ତି ଆଉ କାରଣ ଭିଡ଼ ଭିତରେ କିଛି କହିହେବ ନାହିଁ ମୋ ପର୍ସ ନେଇ ଯାଉନ ମୋ ପର୍ସରେ ମୋ ପାନ୍ କାର୍ଡ଼ ଗୋଟେ ଜାଗାରେ ରଖ ନା ଭଲ ଭଲ ଟିକେ ରଖ ନା ୟା ଭିତରକୁ ଫୋନ୍ କାହିଁ ନୂଆ ଫୋନ୍ କାହିଁ ପର୍ସ ମୋବାଇଲ ପାଖରେ ହାତରେ ଧର ଫଟୋ ବେଶ ଫୋନ୍ ହାତରେ ଧରୁନ ନା ମୁଁ ଆଉ ଫୋନ୍ ହାତରେ ଧରା ଧରିନି ଚାଲିଗଲା ଗୋଟେ ଚାଲ ଚାଲନ୍ତୁ ଯିବା ଦେଖିବା ଯାହା ତ ହେଲା ମଝିରେ ରହିନି ନା ଏଇଟାକୁ ଧରିବା ଖୁସି ଲାଗୁନି ବୁଲିନେ ଖୁସି ଲାଗିବ ଟିକେ ପେଟରେ ଦାନା ପଡ଼ିଯିବ ତାପରେ ଖୁସି ଲାଗିବ ଖାଇ ନାହିଁ ଗୋଟେ ଛୁଆ କାଲି ଥର ଯୋଉ ଭାତ ମାଛ ଖାଇଥିଲି ଯା ଆଉ ମୁଠେ ଖଣ୍ଡେ ଖାଇଛି ମୁଁ ଆଜି ଖାଇଛି ଏତେ ଖଣ୍ଡେ ଛାଡ଼ିଛି ମୁଁ ଅଳ୍ପ ଭାତ ଖାଇକି ଆଇଲି ଅଳ୍ପ ଭାତ ଆଜି ମୁଁ ଚାଲିନି ଟେନସନ୍ ସମୟ ପରିସ୍ଥିତି ଆମକୁ ବାଧ୍ୟ କରୁଛି ଏ ବିଚ୍ ସଡ଼କରେ ଚାଲିବା ପାଇଁ କାରଣ ସେଠି ପୁଲିସ ଅଟକାଉଛନ୍ତି ଆଉ ଛାଡ଼ୁନାହାନ୍ତି ଏଇ ଗାଡ଼ି ଫାଡ଼ି ତ ନେଇକି ଯାଉଛନ୍ତି ଏଇଠି ତ ଅଟକାଉଥିବେ ଖାଲି ଗାଡ଼ି ତ ନେଇକି ଯାଉଛନ୍ତି ଆରେ ସେଠି ଷ୍ଟାଣ୍ଡ ନାହିଁ ନା ନାମ ନିଅ ଛାଡ଼ ସେଠି ଭିଡ଼ ଥିବ ଛାଡ଼ ଭିଡ଼ ବି ନଥିବ ନାଇଁ ପଳେଇବା କି ଟେନସନ୍ ନାହିଁ ଏ ଆଗରେ ସେଣ୍ଟ ସେ କ'ଣ ରାଗିକା ଅନେଇଛି ସାଇଡ୍ ହେଇ ଚାଲ ସେଣ୍ଟ ସେ ଅନଉଛି ମୋତେ କହ୍ନେଇ ରଜାମ ବାଇଦ ବଜା ଯାତ୍ରା କହୁଛି ତୋର ଭଲ ନାହିଁ ପଳିଆ ବୁଲ ନା କିଏ କହୁଛି ରାଶି ଭଲ ନାହିଁ ପଳିଆ ପୁଣି ମୋବାଇଲ କେ ନେଇଯିବ ସୁରକ୍ଷିତରେ ରଖିଛି କହୁଛି ମୋବାଇଲ ଯାହା ହବ ଆଉ ଯଦି କିଛି କ'ଣ ହବ ଆଉ କିଛି ହବନି ଭାଇ ଅଛି ବା ଅଛି ଆଜି ପୁରା ଜଗିକି ରହିବି ଯାହା ହବା କଥା ଖରାପ ଅଛି ଗାଡ଼ି ଚଲେଇବାର କାହା ପାଖରୁ ଫୋନ୍ ପଚାରିକି ଆଇଲେ ମୋର କାଳେ ଖରାପ ଅଛି ମା ତାର ଫୋନ୍ କରି କହୁଛି ଜାଣିପାରେ ଆଗୁଆ लो बाप ମୁଁ ବା ସ୍ପିଡ଼ରେ ଚଲେଇକି ଆଇନି ମୁଁ ଗଡ଼େଇକି ନେଇକି କାହିଁ ଗାଡ଼ି ରଖି ଚାଲିକି ଯା କୋଉଠୁ ସେପଟୁ ଯା ବୁଲ ଏପଟୁ ନା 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 ସେପଟେ କ'ଣ ଚାଲିଛି ସେପଟେ ମୁଁ କେବେ ଯାଇନି ନା ମୁଁ ଯାଇନି କେବେ ମୁଁ ଯିବିନି ନା ନା ଏପଟେ ଖାଲି ସେଇ ଜାଗାକୁ ଯିବ ହଉ ବୁଲାବୁଲି ହେଲେ ଦେଖା ସିନ୍ଦୁର ଲଗେଇବ ମୁଁ ଲଗେଇବିନି ତମେ ଲଗାଅ ନା ନା ଆମର ମାରନି ପୁଣି ନେସି ମିଶି ଯିବ ପୁଣି ହ୍ୱାଇଟ୍ ସାର୍ଟ ନାଗିଯିବ ତୁ
सी बा लगे गला सिंदूर पुणी टिपा नगले नेसेम से जो व्हाइट साइड पुणी धुआं मुंड कहीं मुंड हाथ मिलबी चुप कौन चुप कारुकार्य ये सब है पूरा बैकड्रॉप पूरा हेवी गाइस आओ बर्तमान फोन रे ता नुआ फोन रे फोटो उठा चलता देखे देल तो नुआ फोन ये हूँ नुआ फोन बढ़िया क्वालिटी फोटो आसी आओ वर्षा मैडम देखी खुशी गले फोटो बढ़िया सतर भल सैमसंग सैमसंग यहाँ कौन मंगलसूत्र सी मंगलसूत्र पकई वर्षा मैडम मंगलसूत्र पकई मुझे देख पुणी चलाऊँ गीत जना क्या सागर आसे कौन रज था मोदी क्या सब बड़े बुला ये चलो ताड़े गाजर ताड़े गाजर मो बैग रू नहीं गले मो पकड़ ना भारी कष्ट है मैडम कहते पी दबा तापर खाइबा कौन पी देवे ताड़ी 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 हांडिया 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 रही जाऊ कड़े प्रबल भिड़ भिड़ माने प्रबल भिड़ रात आहरी भिड़ चिपा चिपी ऊपर सेम सेम हस्तशिल्प बढ़िया देखा हाथी मुह फल गछ पत्र देख सब ठाकुर भी अच्छी चेपा चेपा मुह देख लंबा लंबा मुह देख निश अच्छे 3टा अच्छे प्राय बहुत से जो मुह केते टका गोटा 30 टका गोटा 2टा दियो गोटे गोटे पुआ गोटे झील टांगिया कौन पछपटे अच्छी पछपटे टांगिया अच्छे अच्छे टांगी पार से आर आर पुआटा दौन से 2टा दियो 2टा अलग कलर
ଝିଅ ଯେ ସେ ଦୁଇଟା ଅଲଗା ଅଲଗା ଆଣନ୍ତୁ ଏଇଟା ଫାଟି ହେଇଯିବା ଏଇଟା ଫାଟି এই পুଅଟା ଟିକେ ଚେଞ୍ଜ କରିଦିଅ ଫାଟି ଯାଇଛି ଟିକେ ନଉ ନଉ ଭାଙ୍ଗିଯିବ କାଳେ କିଛି ହବନି ହଁ ସେଇଟା ଦିଅ ସେଟା ସେ ପୁଅଟା ଏଇ ଯୋଉଟା ନେବା ଏଇ ଯୋଉ କଲର ମ୍ୟାଟର କରେନି କଲର ଦେଇଦେବା ଦୁଇଟା ଖାଲି ସେମ୍ ହେଇଥିବା ଦରକାର କୋଉଟା ଝିଅଟା ଦେଖାଉଛି ଏଇଟା ଝିଅଟା ଏଇଟା ଏଇଟା ଠିକ୍ ଦେଖାଉଛି 18 ଏଇଟା ବଢ଼ିଆ ହେଇଛି ଏଇଟା ବଢ଼ିଆ ସୁନ୍ଦର ଲାଗୁଛି ସେଟା କ'ଣ ହେଇଛି କିଛି ଫାଟିବନି ଭାଙ୍ଗିବନି ଆଉ ନାହିଁ ପେଟିରେ ଆମେ ଅଛି ଜିନିଷ ବାହାର କରତେ ଜାଗା ନାହିଁ କାଢିକି ଦଉନାହାନ୍ତି କାଢିକି ବୋଉ ପେଟିରେ ଅଛି କ'ଣ ସେଟା କିଛି ହବନି ଏଇଟା କାନ୍ଥରେ ଟାଙ୍ଗି ଦେବ ଏଇଟା ନିଏ ଏଇଟା ବା ନେଉଛୁ ଏଇଟା ଦିଟା ଏଇ ଦିଟା ଏଇଟା ଗଭର୍ଣ୍ଣମେଣ୍ଟ ନା କାହିଁକି କ'ଣ ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ତାଲିମ ପାଇକି ସେମାନେ ବନଉଛନ୍ତି ନା ବଢ଼େଇକିନା ବନେଇଛନ୍ତି ରେ ଘରଟା ଦେଖିବୁ ଘର ଦେଖ ଛୁଆ ଖେଳିବା ପାଇଁ ଛୋଟ ଛୁଆ ଖେଳିବା ପାଇଁ ଜରି ଅଛି ନା ଗୋଟେ ସେଟ୍ ପୁରା ଖେଳନା ନେବ ଗୋଟେ ସେଟ୍ 100 ଟଙ୍କା ବଢ଼ିଆ ନା ବୁଦ୍ଧଙ୍କ ମୂର୍ତ୍ତି ଅଛି କି ଦେଖା ଖାଲି ପୁରା ମୂର୍ତ୍ତିଟା ଅଛି ନା ପୁରା ଦେହଟା ଖାଲି ମୁଣ୍ଡ ଅଛି ଧଳା ଲାଗୁଛି ଚୁଞ୍ଚାଙ୍ଗ ଲାଗୁଛି ସେଠି ଦେଖୁନ କାହିଁ ସବୁ ଜିନିଷ ସେଠି ସବୁ ଠାକୁର ଅଛି ନା ମୁଁ ଯିବାରେ ସେଟିଂରେ ଥିବ ବୋଧେ ଫିଙ୍ଗରପ୍ରିଣ୍ଟ କୋଉଠି ମତେ ପେପରରେ ନେଇକି ଫିଙ୍ଗରପ୍ରିଣ୍ଟ ନାହିଁ टेस्ट करो कोड़ा कुली घोटा तू कर टेस्ट जल्दी जल्दी टेस्ट कर कुली रसुण भल केते टका आज्ञा 250 को 60 टका आउ कम नहीं होबनी 250 नबा हाँ आंब बेसर खट
कंचा लंकार मिठा भी थी। ସେଇଟା କ'ଣ ସେଇଟା ଆଜ୍ଞା ବାଉଁଶ କରଡ଼ି ସେଇଟାରେ ଆଚାର ବଢ଼ିଆ ଜିନିଷ ଅଛି ତ ବଢ଼ିଆ। ରାଗ ମସଲା ପାମ୍ପଡ଼ ବି ଅଛି ବେ ହଇ ହଇ ମସଲା ପାମ୍ପଡ଼ ବି ଅଛି ଅନା ମସଲା ପାମ୍ପଡ଼ ବି ଅଛି। କି ସେଇଟା ପାମ୍ପଡ଼ ନା ସେଇଟା ତାଳ ଚାଉଳ ପାମ୍ପଡ଼ ମସଲା ପାମ୍ପଡ଼ ତ ଥିବ। ଏଇଟା ହେଉଛି ବାଉଁଶ କରଡ଼ି ଟେଷ୍ଟ କରନ୍ତୁ କେମିତି ଲାଗୁଛି। ତତେ ଭଲ ଲାଗୁନଥିବ ଭଲ ଲାଗୁଛି ମାଆକୁ ଭଲ ଲାଗିବ ନା ମୋତେ କେମିତି ଲାଗିବ ଭଲ ଲାଗିବ ବୋବାଲ ଲାଗୁଛି। ଆଜି ସବୁ ନବ ଆଉ ନା କ'ଣ ରବିବାର ଦିନ ମୁଁ ନା ଏଇ ଟକିଆ ଖୋଳା ଟିକେ ନା ଲକ୍ଷ ଟିକେ ପକେଇ ଦେଇଥା। ଏଠି କ'ଣ ହୋଲସେଲ ଓହୋ ଧୂପ ଆଉ ସେଠି କ'ଣ କପଡ଼ା ଡ୍ରେସ୍ କପଡ଼ା ଖାଲି ଆଉ ସେଠି ଚୁଡ଼ି ଖାଲି। ଯିବା କୁଆଡ଼େ ଗଲେ ହ୍ୟାଲୋ ଜୋତା ଆଚାର ଖାଇକି ସବୁ ପାଣି ପିଇକି ସରେଇ ସାରିଲାଣି। ନା ରଖିଥା ମୋ ପାଇଁ ରଖିଥା କଥା ଶୁଣିଏ ମୋର ବଞ୍ଚ କେମିତି ବୁଲାବୁଲି ଚାଲିଛି ଆଉ ସରିଛି ଚାଲୁଛନ୍ତି ବର୍ଷା ମ୍ୟାଡ଼ାମ୍ ଆଉ ମଧୁ ମ୍ୟାଡ଼ାମ୍। ତ ଏଇଟା ହେଉଛି କାଳୀ ପୂଜା ଭଦ୍ରକର ସବୁଠାରୁ ନମ୍ବର 1 ଭଦ୍ରକ କାଳୀ ପୂଜା ତ ସେପଟକୁ ମୁଁ କାଲି ଯାଇଥିଲି ତ ହାଫ୍ ଭିଡ଼ିଓ ଥିବ ଆପଣ ଦେଖିଥିବେ। ହଉ ଚାରିଆଡ଼ୁ ବୁଲାବୁଲି କରି ଆଜି ଫେରିଲୁ। ଆଗରେ ଯାଉଛନ୍ତି ବର୍ଷା ମ୍ୟାଡ଼ାମ୍ ଆଉ ମଧୁ ମ୍ୟାଡ଼ାମ୍ ଯିଏକି ଆମର ପୁରା ଭାଇରାଲ ଗାର୍ଲ ପୁରା ହେଭି ଏଠି କଣ୍ଢେଇ ଫଣ୍ଢେଇ ସବୁ ବିକ୍ରି ହେଉଛି। ଆସନ୍ତୁ ବୁଲାବୁଲି କରି ଯାଆନ୍ତୁ। ଏଇଟା ହେଉଛି ଆମର ମୋ ଫୋନ୍ ବର୍ଷା ମ୍ୟାଡ଼ାମଙ୍କ ଫୋନ୍। ଏଇଭଳିଆ ହେଲା ବୁଲାବୁଲି ଆଉ ଫୋନ୍ ତ ଆସିଲା ତାର ପୁଣି ଭୋଡ଼ାଫୋନ୍ ସିମ୍ ଆସିଲା ଭୋଡ଼ାଫୋନ୍ ସିମ୍ ସେ ଯାଇଥିଲୁ ଭୋଡ଼ାଫୋନ୍ ସିମ୍ ଆସିଲୁ ଘରେ ତାର କ'ଣ କରିଛି ନା ଏତେ ଭୁଲା ମନ ସେ ଘରେ ସିମ୍ ରଖିଦେଇକି ଆଉ ମୁଁ ଦେଖେଇ ଘରେ ତାର ସିମ୍ ରଖିଦେଇକି କହୁଛି ତମେ ଖାଲି ବକର ହେଉଛ ଆଉ ମୋ ମୁଣ୍ଡ ଖରାପ ହେଇଗଲାଣି ଆଉ ମୋ ସିମ୍ ହଜିଗଲା ସିମ୍ ଉପରେ ବସି ପଡ଼ିଛି ଉଠିକି ପଳେଇଲା। ତାପରେ ଦେଖିଲା ବେଳକୁ ସିମ୍ ଆଉ ବେଡ଼ସିଟ୍ କଲର୍ ଟିକେ ପାଖାପାଖି ଭୋଡ଼ାଫୋନ୍ ରେଡ୍ ତ ସେଇଟା ଦେଖିକି ସେ ତାର ତୋର ଏମିତି କି ତୋର ସିମ୍ ନହେଲେ ମେମୋରି ହଁ ଲୋ ନହେଲେ ପଛପଟ ଦୋକାନ
हाँ सिम न मेमोरी मेमोरी पकई हेनी मेमोरी पकई हेनी जदि मेमोरी पकेब ताले गोटे सिम हाँ यहीटा यहीटा मत भल लगे दुईटा सिम गोटे मेमोरी एटा साधारण नागरिकर अधिकार तो से अधिकार को कंपानी मान को कुआ होची छड़े नियंतु नहीं मेमोरी पकई पारे दुईटा सिम पकई पारे बैकअप मेमोरी भी गोटे बैकअप सी भाव 128 GB देदेला आ मेमोरी कहीं पकड़े मेमोरी दरकार आज्ञा बुझुना मेमोरी भी दरकार सिम भी दरकार काढ़ीदेवी गोटे एत अधर कौन मुंड खराब कर सब के मोबाइल पड़ो सिम पड़ो मुझे कौ दिन पड़ेनि ठीक ना तू कहीं जीवु पूरा टेंशन के देला हाँ तो आदि ये रही नमस्कार तोरपा काली बहुत बुला हो गला मोबाइल तो चोरी हो गला नुआ मोबाइल भी आसला हाँ रही नमस्कार जय जगन्नाथ।